ହ୍ୟାଲୋ ଗାଇଜ୍, ଆଜି ଆମର ଇଲିଶି ମାଛ ମୋ ମଉସା ଆଣିଥିଲେ। ଆଜି ମୋ ମୋ ବୋଉ ଏଠି ସବୁ କଟାକୁଟି କରିଦେଲେ। ତାପରେ ଆମେ ଆଜିର ଭିଡ଼ିଓରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ମାଛ ଆମେ ଖାଇଥାନ୍ତି, କିନ୍ତୁ ମାଛରେ ତା ପୁଣ୍ଟିଟା କେବେ ଖାଇଥାନ୍ତି କି? ତା ପୁଣ୍ଟିଟା କେବେ ଭାଜିକି କିମ୍ବା ତରକାରୀ ରାନ୍ଧିକି ଖାଇଛନ୍ତି କି? ସେ ପୁଣି ଇଲିଶି ମାଛର। ମୁଁ ତ ଖାଇନି କେବେ, କିନ୍ତୁ କେବେ ମୁଁ ଶୁଣିଛି। ମୋ ବୋଉ ମୋତେ କହିଲେ ଇଲିଶି ମାଛ ତ ତା ପୁଣ୍ଟିଟା ହିଁ କାଢ଼ିକି ଖାଆନ୍ତି ତାଙ୍କ ଆଡ଼େ, ତାଙ୍କ ବାପ ଘରେ, ମାନେ ମୋ ମାମୁଁ ଘରେ। ମୋର ଯେହେତୁ ଶ୍ରାବଣ ମାସ, ସେଥିପାଇଁ ମୁଁ ଆଜି ଇଲିଶି ପୁଣ୍ଟି ଖାଇପାରିଲି ନାହିଁ। କିନ୍ତୁ ଦିନେ ଦିନେ ମୁଁ ଟେଷ୍ଟ କରିନି ଯେ ଇଲିଶି ମାଛଟା ପୁଣ୍ଟିଟା କେମିତି ଲାଗୁଛି। ଆଜି ତମ ଭାଗ୍ୟ ଖରାପ, ଆଉ ମୁଁ ତ ଇଲିଶି ମାଛ ପୁଣ୍ଟି ଖାଇପାରିଲିନି। ଆଉ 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 ଏବେ ଆମର ଇଲିଶି ମାଛ ଭଜା ହେଉଛି, ତାପରେ ଆମର ପୁଣ୍ଟିଟା ଭଜା ଯିବ, ତାପରେ ଭଜା ହେଇକି ରଖାଯିବ, ତାପରେ ଦିନ ଆମର ତରକାରୀ ରନ୍ଧାଯିବ। ଭଜା ହେଇସାରିଲାଣି। ଏବେ ଆମର ମେନ୍ ପାର୍ଟ ଆସିଲା ଯେ ଇଲିଶ ତା ପୁଣ୍ଟିଟାକୁ ଛଡ଼ା ହେଲା ତେଲର। ଏବେ ଦେଖିବା ଭଜା ହିଁ ହେଉଛି। ବୋଉ ତାର ଭାଜୁଛି, ମୁଁ ମୋର ଏପଟରେ ଭିଡ଼ିଓ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ କରୁଛି। ତାପରେ ଆଉ ଟିକେ ଏକ୍ସପର୍ଟ ହେଇଗଲେ ଭିଡ଼ିଓ ବନେଇବାରେ, ତାପରେ ମୁଁ ଭଲସେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି ଆମର ଓଡ଼ିଆ ରେସିପି ଗୁଡ଼ାକ, ଓଡ଼ିଆ ଘରର ରେସିପି ଏତିକି ସବୁ। ଏବେ ଆମର ଇଲିଶି ପୁଣ୍ଟି ଭଜା ସରିଲା, ଏବେ କଢ଼ା ଗଲା। ଦେଖନ୍ତୁ କେମିତି ଭଜା ହେଇଯାଇଛି। ଦେଖା ତ ଯାଉଛି ଜବରଦସ୍ତ, କିନ୍ତୁ ଖାଇଲେ ତା ଟେଷ୍ଟଟା କେମିତି ତ ମୁଁ ଆଉ ଖାଇପାରିନି କି ଆପଣଙ୍କୁ ମାନଙ୍କୁ କହିବି ପାରିଲିନି, କିନ୍ତୁ ଦେଖାଯାଉଛି ଭଲ।